ମୋ ସାଙ୍ଗମାନେ ବାପା ମାଆଙ୍କ ହାତ ଯେଉଁ ପୁଅ ଝିଅ ଉପରେ ଅଛି ନା ତାର ସବୁବେଳେ ମଙ୍ଗଳ ହୋଇଥାଏ। ଆଉ ଆଜିକାଲି ସମସ୍ତେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ବାହା ହୋଇଗଲା ପରେ ଭଲ ଚାକିରି ଖଣ୍ଡିଏ କଲା ପରେ ସେତେବେଳେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ଆମେ ମନେ ରଖିବା ଉଚିତ ଆମେ ବର୍ତ୍ତମାନ ବି ଯେଉଁ ଷ୍ଟେଜରେ ପହଞ୍ଚିଛୁ ତାହା କାହା ମାଧ୍ୟମରେ ପହଞ୍ଚିଛୁ। କିନ୍ତୁ ଯେତେବେଳେ ଆମେ ବାପା ମା' ବୃଦ୍ଧ ହୋଇଯାଉଛନ୍ତି ସେତେବେଳେ ପୁଅ ଝିଅ ତାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଏସବୁ କେବେ ବି କରନ୍ତୁନି। ଆପଣଙ୍କୁ ଟିକେ ବି କଷ୍ଟ ହେଉନି? ନିଜର ବାପା ମା' ଏତେ ଦୁଃଖରେ ଥାଇ ତୁମେ ଖୁସିରେ ରହୁଛ। ଥରୁଟିଏ ମନେ ପକାଅ ଯେତେବେଳେ ତୁମ ଖୁସି ପାଇଁ ବାପା କ'ଣ ନ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ସେମାନେ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଉଛନ୍ତି ସେତେବେଳେ ତୁମେ ଖୁସିରେ ଥାଇ ବାପାଙ୍କୁ ଦୁଃଖ ଦେଉଛ, ଘରୁ ତଡ଼ି ଦେଉଛ। ପ୍ଲିଜ୍ ସାଙ୍ଗମାନେ ଏପରି କେବେ ବି କରନ୍ତୁନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି।